ନୂଆ ଶିକ୍ଷାନୀତିରେ ସଶକ୍ତ ହେବ ଭାରତ। ନୂଆ ଶିକ୍ଷାନୀତି ଭାରତର ପ୍ରକୃତ ଆଧାର। ଦେଶର ନୂଆ ଶିକ୍ଷାନୀତି ପ୍ରଣୟନ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି, ଆମ ଶିକ୍ଷାନୀତି ଅତ୍ୟାଧୁନିକ ଟେକ୍ନୋଲୋଜି ଉପରେ ଆଧାରିତ। ଏହାଦ୍ୱାରା ଭାରତ ଆହୁରି ସଶକ୍ତ ହେବ। ତେବେ ପିଲାଙ୍କ ଉପରେ ପୁସ୍ତକର ବୋଝ କମ୍ କରିବା ଆବଶ୍ୟକ ବୋଲି ମୋଦି କହିଛନ୍ତି। ପିଲାଙ୍କୁ ଶିକ୍ଷାଦାନ ପାଇଁ ଅଧିକ ବିଶ୍ଳେଷଣର ଆବଶ୍ୟକତା ରହିଛି। ଦୀର୍ଘ ପାଠ୍ୟକ୍ରମକୁ ସରଳ ତଥା କମ୍ କରିବାକୁ ପ୍ରୟାସ ହୋଇଛି। ଶିକ୍ଷା କ୍ଷେତ୍ରରେ ଭାରତଠୁ ବୈପ୍ଳବିକ ପରିବର୍ତ୍ତନର ଆଶା ରଖିଛି ବିଶ୍ୱ। ଉଚ୍ଚଶିକ୍ଷା ପଦ୍ଧତିକୁ ଆହୁରି ଉନ୍ନତ କରିବାକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ଶିକ୍ଷାନୁଷ୍ଠାନକୁ ଅଧିକାର ଦିଆଯାଇଛି। ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଯୋ ସଂସ୍ଥାନ କ୍ୱାଲିଟି ଏଜୁକେସନ କେ ଲିଏ ଜ୍ୟାଦା କାମ କରେ ଉସକୋ ଜ୍ୟାଦା ଫ୍ରିଡମ ସେ ରିୱାର୍ଡ କିଆ ଜାନା ଚାହିଏ। ଇସେ କ୍ୱାଲିଟି କୋ ଏନକରେଜମେଣ୍ଟ ମିଲେଗା ଅର୍ ସବକୋ ଗ୍ରୋ କରନେ କେ ଲିଏ ଇନସେଣ୍ଟିଭ ଭି ମିଲେଗା। ନେସନାଲ ଏଜୁକେସନ ପଲିସି, ରାଷ୍ଟ୍ରୀୟ ଶିକ୍ଷା ନୀତି ଆନେ ସେ ପହଲେ ହାଲ କେ ବର୍ଷ ମେ ଆପନେ ବି ଦେଖା ହେ କି କେସେ ହମାରୀ ସରକାର ନେ ଅନେକୋଁ ଅନେକୋଁ ଇନଷ୍ଟିଟ୍ୟୁସନ୍ସ କୋ ଅଟୋନୋମୀ ଦେନେ କି ପହଲ କି ହେ। ମୁଝେ ଉମ୍ମୀଦ ହେ ରାଷ୍ଟ୍ରୀୟ ଶିକ୍ଷା ନୀତି କା ଜୈସେ ଜୈସେ ବିସ୍ତାର ହୋଗା ଶିକ୍ଷା ସଂସ୍ଥାନୋ କୋ ଅଟୋନୋମୀ କି ପ୍ରକ୍ରିୟା ଭି ଅର୍ ତେଜ ହୋଗି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ଲାଇନ୍ରେ ରହିଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ସୀତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୀତ ପଣ୍ଡା, ନୂଆ ଶିକ୍ଷାନୀତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଏହି ଅଭିଭାଷଣ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣ ଆକୁ କିଭଳି ଦେଖନ୍ତି? ନିଶ୍ଚିତ ଭାବେ ସ୍ୱାଧୀନତା ପରଠୁ ବିଭିନ୍ନ ଶିକ୍ଷାନୀତିର ସମ୍ମୁଖୀନ ଆମେ ହେଇଛୁ। 1968 ମସିହାରୁ ଯେଉଁ ଶିକ୍ଷାନୀତି ଚାଲିଥିଲା ସେଥିରେ ମଧ୍ୟ ଯେଉଁଥିରେ ଆମେ ସବୁ ପଢ଼ିଥିଲୁ ସେତେବେଳେ ବି ଥିଲା ଯେ ପ୍ରଥମେ 5, 3, 8, 3, 11 ଏବଂ ତାପରେ 4 ବର୍ଷ ଗ୍ରାଜୁଏସନ୍ ପ୍ଲସ୍ ଟୁ ଆଇଏ ଏବଂ ବିଏ ଏବଂ 4 ବର୍ଷ ଏମିତି 15 ବର୍ଷ କୋର୍ସ ଥିଲା। ତାପରେ 1986ରେ ଆମ 10-2-3 ଯେଉଁ ପ୍ରୋଗ୍ରାମ କରିଦିଆଲା ସେଇ 10-2-12-3-15 ସେଇ 15 ବର୍ଷ ରହିଲା ଏବଂ ମଝିରେ ପ୍ଲସ୍ ଟୁ କରାଗଲା ଏବଂ ସବୁ ସରକାର ସବୁ ଶିକ୍ଷାନୀତି ସମୟରେ କୁହାଯାଏ ଯେ ବୋଝ କମେଇବା ଆବଶ୍ୟକ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଆବଶ୍ୟକ କୁହାଯାଏ, କିନ୍ତୁ ତାହା ରାଜ୍ୟ ସରକାର ମାନେ ଠିକ ଭାବରେ କାମରେ ପରିଣତ କରନ୍ତି ନାହିଁ। କାରଣ ବିଦ୍ୟାଳୟ ମାନଙ୍କରେ ଯେଉଁ ମାନର ଶିକ୍ଷକ ମାନେ ନିଯୁକ୍ତ ହେବା କଥା ଏବଂ ଯେଉଁ ପ୍ରକାରର ଶିକ୍ଷକ ନିଯୁକ୍ତି ହେବା କଥା ତାହା ନ ହୋଇ ଖର୍ଚ୍ଚ କାଟକୁ ଆଖି ଆଗରେ ରଖି ସେମାନେ କେବଳ ଶିକ୍ଷା ସହାୟକ, ଶିକ୍ଷା କର୍ମୀ, ପାରା ଶିକ୍ଷକ, ବିଭିନ୍ନ ପ୍ରକାର ଶିକ୍ଷକଙ୍କୁ ଶିକ୍ଷକ ନାମ ଦେଇ ସ୍କୁଲରେ ନିଯୁକ୍ତି ଦିଅନ୍ତି ଏବଂ ସେମାନଙ୍କୁ ଅଳ୍ପ ଦରମା ଦେଇଥାନ୍ତି, ଯାହା ନ୍ୟାଯ୍ୟ ଦରମା ତା ଅପେକ୍ଷା ନ୍ୟାଯ୍ୟ ଦରମା ନ୍ୟାଯ୍ୟ ସମ୍ମାନ ଦେଇଥାନ୍ତି, ଯାହାଫଳରେ ଶିକ୍ଷା କାର୍ଯ୍ୟକ୍ରମ ଠିକ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ। ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯେଉଁ ନୂଆ ଶିକ୍ଷା ଆଇନ ଆଣିଛନ୍ତି ତାହା ମଧ୍ୟ ସ୍ୱାଗତ ଯୋଗ୍ୟ, କାରଣ ବିଭିନ୍ନ ବର୍ଷ ବିଭିନ୍ନ ସମୟ କିଛି ସମୟ ବିତିଗଲା ପରେ ସେ ପୁରୁଣା ଶିକ୍ଷାନୀତିକୁ ଟିକେ ପରିବର୍ତ୍ତନ ନକଲେ ପିଲାମାନେ ଏବଂ ନାଗରିକମାନେ ବିଶେଷ ଉପକୃତ ହେବେ ନାହିଁ। ତାକୁ ଆଖି ଆଗରେ ରଖିକିରି ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଏଇଟା ଆଗତ କରିଛନ୍ତି। କିନ୍ତୁ କେବଳ ନୂଆ ଶିକ୍ଷାନୀତି ନେଇ ଆସିଲେ ଯେ ହେବ ନାହିଁ, ତାକୁ କାର୍ଯ୍ୟକାରିତା ଦିଗରେ ଆପଣ ପ୍ରଥମରୁ ଯେଉଁ ପ୍ରଶ୍ନ ଉଠାଇଲେ ତାକୁ କାର୍ଯ୍ୟକାରିତା ଦିଗରେ ବି ଅଧିକ ଫୋକସ୍ କରିବାର ଆବଶ୍ୟକତା ରହିଛି। ଆଜ୍ଞା, ରାଜ୍ୟ ସରକାର ମାନେ ସେଥିପାଇଁ ଧ୍ୟାନ ଦେବା ଦରକାର। ଆଜ୍ଞା, ସବୁ କଥା ତ କେବଳ କେନ୍ଦ୍ର ସରକାର କରିଦେବେନି। ଆଜ୍ଞା, କେନ୍ଦ୍ର ସରକାର ହୁଏତ ଫଣ୍ଡିଂ ଯୋଗାଇ ଦେବେ, କିନ୍ତୁ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବେ ଏବଂ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଅଧିକାରୀ ମାନେ ସବୁଠାରୁ ବଡ କଥା। ଅନେକ ଅନେକ ଧନ୍ୟବାଦ। ରହିଥିଲେ ଆମ ସହିତ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।